ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ପକ୍ଷରୁ ଏୟାର ୱାକ୍ସର ଅଧିଗ୍ରହଣ, ଯେଉଁ ଅଧିଗ୍ରହଣର ମୂଲ୍ୟ ରହିଛି 400 କୋଟି ଟଙ୍କା। ଏଥିପାଇଁ ଆଦାନୀ ଡିଫେନ୍ସ ସିଷ୍ଟମ ଆଣ୍ଡ ଟେକ୍ନୋଲୋଜି ଲିମିଟେଡ୍ ଦେଶର ସବୁଠୁ ବଡ଼ ସ୍ୱାଧୀନ ଏମ୍ଆର୍ଓ ଏୟାର ୱାର୍କସ୍ ସହ ନିଶ୍ଚିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏୟାର ୱାର୍କସ୍ ହେଉଛି ଦେଶର ସବୁଠୁ ବଡ଼ ପୁରୁଣା ଏମ୍ଆର୍ଓ। ଦେଶର 27 ସହରରେ ଏହାର 6 ମେଣ୍ଟେନାନ୍ସ ଥିବାବେଳେ ଏଥିରେ 900 ଅଧିକ ବିଶେଷଜ୍ଞ ରହିଛନ୍ତି। ଏୟାର ୱାର୍କସ୍ ଏବଂ ବୋଇଂ ବର୍ତ୍ତମାନ ମିଳିତ ଭାବେ ହୋସୁରରେ ଥିବା ଏୟାର ୱାର୍କସ୍ରେ ଭାରତୀୟ ନୌସେନା ଦ୍ୱାରା ପରିଚାଳିତ 3 ଦୀର୍ଘତମ P-8I ମିରିଟାଇ ପେଟ୍ରୋଲ ଏବଂ ଆଣ୍ଟି ସବମେରିନ୍ ୱାର୍ଫେୟାର ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ ଏବଂ ପରୀକ୍ଷଣ କରିଆସୁଛନ୍ତି। 2030 ସୁଦ୍ଧା ଭାରତୀୟ ଏମ୍ଆର୍ଓ ମାର୍କେଟ $1.7 ବିଲିୟନ୍ରୁ $5 ବିଲିୟନ୍କୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ଦେଶର ପ୍ରତିରକ୍ଷା ଏବଂ ଏରୋସ୍ପେସ୍ କ୍ଷେତ୍ରରେ ଏୟାର ୱାର୍କସ୍ର ବିଶେଷ କ୍ଷମତା ରହିଛି। P-8I ଏୟାରକ୍ରାଫ୍ଟ ଫେଜ୍ 32 ଚେକ୍ ଠାରୁ ଫେଜ୍ 48 ଏବଂ ଇଣ୍ଡିଆନ୍ ଏୟାରଫୋର୍ସର 737 ଲ୍ୟାଣ୍ଡିଂ ଗିୟର, ଏହାସହ ଏୟାର ୱାର୍କସ୍ର ATR 42x72, A320 ଏବଂ B737ର ମୁମ୍ବାଇ, ଦିଲ୍ଲୀ, ହୋସୁର ଏବଂ କୋଚିରେ ରକ୍ଷଣାବେକ୍ଷଣ କରିଥାଏ। 1951 ଆରମ୍ଭ ହୋଇଥିବା ଏୟାର ୱାର୍କସ୍ ଗ୍ରୁପ୍ର ଦେଶବ୍ୟାପୀ 27 ସହରରେ ଉପସ୍ଥିତ ରହିଛି। $250 ବିଲିୟନ୍ର ଆଦାନୀ ଗ୍ରୁପ୍ର ପ୍ରତିରକ୍ଷା କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ ସଂସ୍ଥା ହେଉଛି ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍, ଯାହାକି ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଦେଶ ନିର୍ମାଣରେ ବଡ଼ ଯୋଗଦାନ ଦେଇଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।